ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ଉଠିପାରୁନି ପରଦା, ପରଦା ଉପରୁ ଉଠାଇ ପାରୁନାହିଁ ସତ୍ୟତା, ନା ପୋଲିସ ନା କ୍ରାଇମବ୍ରାଞ୍ଚ। ସବୁକିଛି ପ୍ରମାଣ ଥାଇ ମଧ୍ୟ ସମସ୍ତେ ହାତ ଗୋଡ଼ ବାନ୍ଧି ବସିଛନ୍ତି, ଏହା ବର୍ତ୍ତମାନ କହୁଛନ୍ତି ସୌମ୍ୟଙ୍କର ବାପା ମା। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ସମସ୍ତେ ଚୁପ୍। କାହିଁକି ନା କ୍ରାଇମ ଯେତେବେଳେ ପୋଲିସ ଉପରୁ ଭରସା ତୁଟି ଯାଇଥିଲା, ସେତେବେଳେ କେସ୍କୁ ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ଆମେ କହିପାରିବା ଡିଏଫ୍ଙ୍କୁ ଜେରା ପରେ ଚୁପ୍ ବସିଯାଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଙ୍କୁ ଆସୁନାହିଁ ଜେରା କରିବା ପାଇଁ, କି କେସ୍କୁ ଆଗକୁ ମଧ୍ୟ ନେଉନାହିଁ, ତେଣୁ ସାତ ଦିନର ମହଲତ ଦେଇଛନ୍ତି ସୌମ୍ୟଙ୍କ ବାପା ମା। ତା ସହିତ ଆମେ କହିପାରିବା ବିଜେପି ବର୍ତ୍ତମାନ ବାହାରିଛି, ଯେଉଁ ଆମେ କହିପାରିବା ଜିଲ୍ଲା ବିଜେପି ସଂଘ ମଧ୍ୟ ବାହାରିଛି ସୌମ୍ୟଙ୍କ, ଆମେ କହିପାରିବା ଖଇରା ଶିମୁଳିଆରୁ। ଯଦି ଆଗାମୀ ଦିନରେ ହିଁ ସୌମ୍ୟଙ୍କୁ ନ୍ୟାୟ ନ ମିଳେ, ତାହେଲେ ଗଣଧାରଣା ସହିତ ଆମେ କହିପାରିବା ଯାହା ବିଜେପି ବର୍ତ୍ତମାନ କହିଛି ଗଣଧାରଣା କରିବ। ପୁରା ଖଇରିଆ ଶିମୁଳିଆର ଲୋକମାନେ ହିଁ ଜନସାଧାରଣ ଆମେ କହିପାରିବା ଗଣଧାରଣାରେ ବସିବେ। ତା ସହିତ ସାତ ଦିନର ମହଲତ ଦେଇଛନ୍ତି ଆମେ କହିପାରିବା ସୌମ୍ୟଙ୍କ ବାପା ମା, ସେମାନେ ବି ସାତ ଦିନ ଭିତରେ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାଙ୍କ ପୁଅଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ଠୁକ୍ ଠୁକ୍ କହିଛନ୍ତି। କାହିଁକିନା ଯଦି ବିଦ୍ୟାଙ୍କୁ ଗିରଫ କରାନଯାଏ କି କୌଣସି କଥା ଆଗକୁ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହି ସାତ ଦିନ ଭିତରେ ହିଁ ଆତ୍ମହତ୍ୟା କରିବେ। ତା ସହିତ ମଧ୍ୟ ଆମେ କହିପାରିବା ଗଣଧାରଣା ପାଇଁ ଜିଲ୍ଲା ବିଜେପି ନେତା ମଧ୍ୟ ୱାର୍ଣ୍ଣିଂ ଦେଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟକୁ ଅପେକ୍ଷା ସାତ ଦିନ। ଏହା ଆମେ କହିପାରିବା ଯେଉଁ ଗଣଧାରଣା କରାଯିବ ଯଦି CBI ତଦନ୍ତ ନ କରାଯାଏ, ତା ସହିତ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯଦି ସଠିକ୍ ଭାବରେ ତଦନ୍ତ ନ କରେ ଆଉ ନ୍ୟାୟ ନ ମିଳେ, ବିଦ୍ୟାଭାରତୀକୁ ଗିରଫ କରାନଯାଏ, ତାହେଲେ ଆତ୍ମହତ୍ୟା ସହିତ ପୁଣି ଗଣଧାରଣା। ନିଶ୍ଚିତ ଭାବରେ କେସ୍ ବହୁତ ଆଗକୁ ଚାଲିଗଲାଣି, ତ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ହିଁ ଭରସା। କ'ଣ କରିବ କ୍ରାଇମବ୍ରାଞ୍ଚ, ନା ଆଗକୁ କିଛି କଥା ବଢ଼ିବ? ତ ଆପଣମାନଙ୍କୁ କ'ଣ ଲାଗୁଛି, ସମୟକୁ ନ୍ୟାୟ ଦେଇପାରିବ କ୍ରାଇମବ୍ରାଞ୍ଚ, ନା CBI ହାତକୁ ଯିବ କେସ୍? ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼ କରନ୍ତୁ କ'ଣ କଲେ ଠିକ୍ ହେବ। ରହୁଛି, ନମସ୍କାର।